ଏ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭ୍ରମ କରାଏ ଯେ ପାଖରେ କଳକାରଖାନା ଅଛି। ବାସ୍ତବରେ ଏ ଗାଁରେ ସେମିତି ନାହିଁ କିଛି। ଯାହା ଅଛି କେବଳ ଗୁଡ଼ାଏ ତତଲା ନିଶ୍ୱାସ। ତଥାପି ଏଠି ଟୁବି ଗଡ଼ିଆରେ ପିଲା ପହଁରା ଶିଖୁଛି। ମାଆଟିଏ କହୁଛି ଆଗକୁ ଜୀବନର ଅନେକ ପହଁରା ଏମିତି ବାକି ଅଛି, କାହିଁକି ନା ଏ ଗାଁର ପରିସ୍ଥିତି ସେମିତି କିଛି ରହିଛି। ଯେତେବେଳେ ଆମେ ଗାଁକୁ ପ୍ରବେଶ କରୁଥିଲୁ ସେ ସମୟରେ କିଛି ମହିଳାଙ୍କ ସହିତ ଆମେ ଆଲୋଚନା କରି କରି ଆସୁଥିଲୁ। ରାସ୍ତାରେ ମହିଳାଙ୍କୁ ଭେଟୁଥିଲୁ, କିଛି ମହିଳା ପାଣି ଆଣୁଥିଲେ, କିଛି ମହିଳା ବ୍ୟାଙ୍କକୁ ଯାଉଥିଲେ, ସେମାନଙ୍କ ସହିତ ଆଲୋଚନା କରି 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 ଗାଁ ଭିତରକୁ ଆସୁଥିଲୁ। ଆଉ ଯେତେ ଗାଁ ସହିତ ମିଶିଲୁ, ଗାଁ ଲୋକଙ୍କ ସହିତ କଥା ହେଲୁ, ତାଙ୍କର ଚାଲିଚଳଣି ସବୁ ଜିନିଷ ଆମେ ଯେତେବେଳେ ଜାଣିଲୁ, ସେ ସମୟରେ କିଛି ପୁରୁଷ ମଧ୍ୟ ଆମକୁ କହିଲେ କି ଆମ ସହିତ ବସନ୍ତୁ, ଆଉ ଆମେ ଆମେ କହିବୁ ଗାଁର ଅସଲ ଚିତ୍ର କ'ଣ। ସେମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଗାଁରେ ଆପଣଙ୍କୁ କେତେ ବର୍ଷ ହେଲାଣି, ମାନେ ଗାଁରେ ରହିବା ଆପଣଙ୍କୁ କେତେ ବର୍ଷ ହେଲାଣି? ଆମର ବାପା ଘୋଷବା ଠାରୁ ଆରମ୍ଭ କରି ବର୍ତ୍ତମାନ ଆମେ 75 ବର୍ଷ ଏଠି ବସବାସ କରି ଆସୁଛୁ। 75 ବର୍ଷ ଭିତରେ ଆମେ ବର୍ତ୍ତମାନ ଆମର ଯେଉଁ ସ୍କୁଲଟା ହେଇଛି, ମେନ୍ ପ୍ରୋବ୍ଲେମ୍ ହେଲା ସ୍କୁଲ ଏଠି ଗୋଟେ ହେଇଛି, 2010 ମସିହାରେ ହେଇଥିଲା। ସ୍କୁଲରେ ପ୍ରାୟ 40 ରୁ 60-65 ପିଲା ହଉଥିଲେ। ବର୍ତ୍ତମାନ ସ୍କୁଲଟା ଏଠି ବନ୍ଦ ହେଇଗଲା। କାରଣ ହେଲା ଏଇ କଥା, ରାସ୍ତାଘାଟର ସୁବିଧା ନଥିବାରୁ ପିଲାମାନେ ଆସୁନଥିଲେ, କି ସ୍କୁଲର ସାର୍ମାନେ ବି ଠିକ୍ ସମୟରେ ଆସୁନାହାନ୍ତି, କି ପ୍ରେଜେଣ୍ଟ ମାନେ ମାସକରେ 2-5 ଥର ଖଣ୍ଡେ ଆସୁଛନ୍ତି, ଆଉ ଆସୁନାହାନ୍ତି। ତେଣୁକରି ଏଠି ସ୍କୁଲ ବନ୍ଦ ହେଲାଣି। ଛୁଆ ସବୁ ଅନ୍ୟ ଜାଗାର ଗାର୍ଡିଆନ୍ ମାନେ କ'ଣ କରୁଛନ୍ତି ନା, ଛୁଆଙ୍କୁ ଅନ୍ୟ ଜାଗାର ସ୍କୁଲମାନଙ୍କରେ ପଠାଉଛନ୍ତି। ତେଣୁକରି ସ୍କୁଲ ଏଠି ପ୍ରାୟ ବନ୍ଦ ହେଇଗଲାଣି। ଭାଇ, ଏ ଯେଉଁ ସ୍କୁଲ କଥା, ଏ ସ୍କୁଲ ତମେ ପଢିଛ? ଆଜ୍ଞା, ମୁଁ ପଢିଛି, ସ୍କୁଲରେ ପଢିଛି। କେମିତି ଲାଗେ, ଯେଉଁ ସ୍କୁଲରେ ନିଜେ ପଢିଥିବ ସେ ସ୍କୁଲ ହଠାତ୍ ବନ୍ଦ ହେଇଯିବ? ବହୁତ ଦୁଃଖ ଲାଗୁଛି। ପ୍ରଥମ କଥା ହେଲା, ସାର୍ ମାନେ ଆସୁନାହାନ୍ତି ସ୍କୁଲକୁ, କାରଣ 2 କିଲୋମିଟର ସେମାନେ କାଦରେ ଚାଲିଥିଲେ, କେତେ ଦିନ ଆସିବା ତାଙ୍କ, ସେମାନେ ଆସୁନାହାନ୍ତି, ତ ପିଲାମାନେ ବି ଆସୁନାହାନ୍ତି, ବର୍ଷାରେ ବହୁତ ଅସୁବିଧା ହେଉଛି। ମୁଁ ବି ଏଇ ସ୍କୁଲରେ ପଢିଥିଲି, ଏବେ କିନ୍ତୁ ପିଲା ସ୍କୁଲ ବନ୍ଦ ହେଇଗଲାଣି, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ଖରାପ ବି ଲାଗୁଛି। ମାନେ ସ୍କୁଲ କେତେ ବର୍ଷ ବନ୍ଦ ହେଲାଣି? ସ୍କୁଲ ବନ୍ଦ ତ 4 ବର୍ଷ ଖଣ୍ଡେ ହେଇଗଲାଣି, ସ୍କୁଲ ବନ୍ଦ ହେଇଗଲା। ମାନେ ସରକାର ତ କିଛି କହିଦେବେ, କିଛି କାରଣ ଦର୍ଶେଇଥିବେ କି କାହିଁକି ସ୍କୁଲ ବନ୍ଦ ହେଲା କ'ଣ? ସରକାର କହିଲେ ଯେ ଏଠି ପିଲା ହଉନାହାନ୍ତି, ଆମେ ସେଠି ଆଉ ଗୋଟେ ସ୍କୁଲ, ଆମେ ସ୍କୁଲକୁ ମର୍ଜ କରିଦେବୁ, ପିଲାମାନେ ସେଠିକି ଯିବେ। କିନ୍ତୁ ଏଠି ସତରେ କ'ଣ ପିଲା ହଉନଥିଲେ? ପିଲା ହଉଥିଲେ, ଏଇଥିପାଇଁ ଏଇ କାରଣ ପାଇଁ ପିଲା କମିଗଲେ, କାଦୁ ରାସ୍ତାଘାଟ ସୁବିଧା ନାହିଁ ତ ପିଲାମାନେ ଆସିପାରୁନାହାନ୍ତି। କିନ୍ତୁ ପିଲାମାନେ ଆସୁ ବି ଥିଲେ, ପ୍ରେଜେଣ୍ଟ ସାର୍ ଆସୁନଥିଲେ, ସ୍କୁଲରେ ବହୁତ ବନ୍ଦ ହଉଥିଲା, ତୋର କହିଲେ ପୁଣି ଦୂର କରିଦେଲେ 2 କିଲୋମିଟର ରାସ୍ତା, ଛୋଟ ଛୋଟ ପିଲା, 2 ବର୍ଷ 5 ବର୍ଷ ପିଲା, ସେଠି କେମିତି 5-6 ବର୍ଷ ପିଲା କାଦୁରେ 2 କିଲୋମିଟର ଯିବେ ରୋଡ଼ ପାଖକୁ, ନ୍ୟାସନାଲ କ୍ରସ୍ କରିକି? ତ ସେଇ ସମସ୍ୟା ହେଉଛି। ତ ପ୍ରଥମ ମେନ୍ ସମସ୍ୟା ହେଲା ଆମର ରାସ୍ତା। ରାସ୍ତା ସମାଧାନ ହେଲେ ସବୁକିଛି ସମାଧାନ ହେଇପାରିବ। ମାନେ ଗୋଟିଏ ସମସ୍ୟା ସହିତ ଧୀରେ ଧୀରେ ବାକି ସବୁ ସମସ୍ୟା ଜଡ଼ିତ ହେଇକି ଅଛି, ତ ମୂଳ ସମାଧାନ ଗୋଟେ ହବା ଦରକାର। ବିଶ୍ୱାସ କରିବେନି, ଏମିତି ରାସ୍ତା ପାଇଁ 10-15 ବାହାଘର ମଧ୍ୟ ଭାଙ୍ଗି ଯାଇଛି। ଆରେ, ବାହାଘର ଭାଙ୍ଗି ଯାଇଛି କେମିତି କ'ଣ? ଆମେ ସେ ଜାଗାରେ ବାହା ଝିଅ ଦେବୁନି, ଆମ ଝିଅ କ'ଣ ବର୍ଷା ଦିନରେ ମୋ ଝିଅ ଯିବ ସେଠି କାଦରେ ଯିବ, ମୋ ଜଇଁ ଧର ଯିବ କାଦରେ କ'ଣ ଯିବ, ମୁଁ ସେ ରାସ୍ତାରେ ଝିଅ ଦେବିନି କି ବାହା କରେଇବିନି। 10-15 ବାହାଘର ଭାଙ୍ଗି ଯାଇଛି ଏଇ ରାସ୍ତା ପାଇଁ ଖାଲି, ଓନ୍ଲି ଏଆଠାର ଦୁଃଖର କଥା ଆଉ କ'ଣ କହିବି। ଗାଁ କଥା ଗାଁକୁ ନେଇକି ଅନେକ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ବି ଚିନ୍ତିତ ଅଛନ୍ତି। ଯେମିତି ଏ ଭାଇ ଜଣକ ଗାଁରେ ପାଠ ପଢ଼ୁଥିଲେ, ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ହଠାତ୍ ସେଇ ସ୍କୁଲ ଦିନେ ବନ୍ଦ ହେଇଗଲା। ଆଉ ସବୁ ସମସ୍ୟା ସହିତ ଯେଉଁ ରହିଛି, ଗୋଟିଏ ସମସ୍ୟା ସହିତ ସବୁ ସମସ୍ୟା ଧୀରେ ଧୀରେ ଯୋଡ଼ି ହେଇକି ରହିଛି। ମୂଷା, ମାନେ ଯେମିତି କହିଲେ ଭାଇ ଜଣକ କହିଲେ କି ମେନ୍ ହେଲା ରାସ୍ତା, ରାସ୍ତା ଠିକ୍ ହେଇଗଲେ କ'ଣ ସବୁ ସମସ୍ୟା ସମାଧାନ? ଏଇ ରାସ୍ତା ପାଇଁ ତ ବହୁତ ଅସୁବିଧା ହେଉଛି ନା, ଯିବା ଆସିବା ଭଲ ମନ୍ଦ ଡାକ୍ତର ପାଖକୁ ସବୁ ଅସୁବିଧା ହେଉଛି। ହସ୍ପିଟାଲ ଗଲେ କେମିତି କ'ଣ କରୁଛ? କାନ୍ଧେଇକି ନେବା ପାଇଁ ପଡ଼ୁଛି, ବାହାର କରିକି ନେବା ପାଇଁ ପଡ଼ୁଛି। କେତେବେଳେ ବି ଯେତେବେଳେ ଲୋକ ନ ମିଳୁଛି ଆମେ କ'ଣ କରିବୁ, କୁଣ୍ଡେଇ କୁଣ୍ଡେଇକି ନେଇକି ଯିବା ପାଇଁ ପଡ଼ୁଛି। ଲେଡ଼ିଜ୍ ହଉ କିମ୍ବା ଜେନ୍ସ ହଉ, ଆମକୁ ନେବା ପାଇଁ ବି ଖରାପ ଲାଗୁଛି। ଗୋଟେ ଲେଡ଼ିଜ୍କୁ ଆମେ ଯେତେବେଳେ ଲୋକ ନ ପାଉଛୁ, କୁଣ୍ଡେଇକି ନେବା ପାଇଁ ପଡ଼ୁଛି, କ'ଣ କରିବୁ? ରାସ୍ତା ପାଇଁ ତ ପ୍ରୋବ୍ଲେମ୍, ଆମ୍ବୁଲାନ୍ସ ଗୋଟେ ଆସିବା ପାଇଁ ମନା କରୁଛି, କାଦୁଅ ରାସ୍ତାରେ ଆମେ ଯିବୁନି, ଆମେ କ'ଣ କରିବୁ? ସରକାର ତ କହିଛନ୍ତି 108 କଲ୍ କରିବ, ସାଙ୍ଗେ ସାଙ୍ଗେ ପହଞ୍ଚିବେ। ଗାଡ଼ି ଆସିବା ପାଇଁ ବାଟ ରହିବା ଦରକାର, କାଦୁଅ ହେଲେ କେଉଁଭଳି ଗାଡ଼ି ଆସିବ, ଫସିଗଲା ଗାଡ଼ି ଆସିକି, ତାପରେ ସରକାର ଦାୟୀ ହେବେ, ପେସେଣ୍ଟଙ୍କ କିଛି ଅସୁବିଧା ହେଲେ। ଭାଇ, ତମକୁ କେତେ ବର୍ଷ ହେଉଛି? ତମ ମୋର ହେଲାଣି 30 ବର୍ଷ। 30 ବର୍ଷ ଭିତରେ ଯେବେଠୁ ଶକ୍ତି ଯେତେବେଳେ ଆସିଲା ବୋହିବା ଯେତେବେଳେ ସମୟ, କେତେ ଜଣଙ୍କୁ ବୋହିଲଣି କହିଲ? ହିସାବ ନାହିଁ, ହିସାବ ନାହିଁ, ସେଭଳିଆ ବର୍ଷକୁ ନିହାତି 20-25। ଗୋଟିଏ ବର୍ଷରେ 20-25? ହଁ, ପେସେଣ୍ଟ ତ ମଣିଷ ମାନେ ପେସେଣ୍ଟ, ଏ କରୋନା ଟାଇମ୍ରେ ସାର କହିଲେ ବର୍ଷା ଗୋଟେ ହେଲାଣି, ଗୋଟେ ଲୋକକୁ ହେଲା ବେଳେ କରୋନା କହୁଛି ତାଙ୍କ ପାଖକୁ ଟଚ୍ କର ନାହିଁ, ସାବେ ଆମ ଘର ଗୋଟେ ପେସେଣ୍ଟ କରୋନା ପଜା, ଆମେ ତାକୁ ନେବୁ କେଉଁ ଭଳିଆ?
କରୋନା ସମୟରେ କେମିତି କ'ଣ ଥିଲା ଗାଁ ଚିତ୍ର? ସେଇ ସେମ୍ ଚିତ୍ର, ଯେଉଁବେଳେ କାଦୁଅ ଆହୁରି ବର୍ଷା ହେଉଥିଲା ସେତେବେଳେ କାଦୁଅ, କ'ଣ କରିବୁ, ଅସୁବିଧା ସୁବିଧା ସେଭଳିଆ। ମୁଁ ସାର୍ ଏ ଗାଁରେ ସବୁବେଳେ ଏମିତିଆ ଲାଗିକି ରହିଥାଏ ସମସ୍ୟା ନା କ'ଣ କେମିତି? ଏ ଗାଁକୁ ମୁଁ ସାର୍ ତମେ ତ ବହୁତ ବର୍ଷ ହେଲାଣି ଏ ଗାଁରେ, ନାଇଁ କେତେ ବର୍ଷ ହେଲାଣି? 70-75 ଏ 70-75 ବର୍ଷ ଭିତରେ ଯଦି କହିବା ତମେ କେତେ ଜଣଙ୍କୁ ତମେ ଏମିତି ଭାରତରେ ବୋହିଛ? ଆମେ ଖଟ କରିକି କାନ୍ଧରେ, ଖଟରେ ଦୁଳିଆ ଖଟରେ ବାଁଶ ବାନ୍ଧିକି କାନ୍ଧରେ କରିକି ଆମେ ରାସ୍ତା ଉପରକୁ ନେଇକି। ଆଚ୍ଛା, ଆମ୍ବୁଲାନ୍ସ ଆସିବନି, ଆମ୍ବୁଲାନ୍ସ ଆସିବ କେମିତି କାଟିବା ରାସ୍ତା ପାର କରି ନେଇକି ସେଇଠି କାଣ୍ଡ କରିକି ଆମେ ରୋଡ଼ ଉପରକୁ 2 କିଲୋମିଟର 2.5 କିଲୋମିଟର ହବ ରାସ୍ତା, ସେଠିକି ନେଇକି ଆମେ ସେଇଠୁ ଆମ୍ବୁଲାନ୍ସ ହଉ ପ୍ରାଇଭେଟ ଗାଡ଼ି ହଉ ସେଇଠୁ ନେଇକି ଯାଉ, ଆଉ କ'ଣ କରିବୁ। ମୋ ସାର୍ ଏଇ ଯେଉଁ ବିଧାୟକ ନେତା ମନ୍ତ୍ରୀ କେବେ ଆସିଛନ୍ତି ଗାଁକୁ? ମନ୍ତ୍ରୀ ଆମ ଏଠିକି ଆସିନାହାନ୍ତି, ଆଉ ବିଧାୟକ କହିଲେ ବିଧାୟକ ହୁଏତ କେତେବେଳେ କେମିତି ଆସିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି ଏ ରାସ୍ତା ତମର ହେଇଯିବ, କିନ୍ତୁ ସେଇ ପ୍ରତିଶ୍ରୁତି ଦେଇକି ସେ ଗଲେ ଆଉ ତାର କିଛି ଇଏ ନାହିଁ। ମାନେ ଯାହା ମୋ ସାର୍ କହୁଥିଲେ ଆଉ ବାକିମାନେ ବି କହୁଥିଲେ କି ଏଇଠି ଗାଁର ସବୁଠୁ ବଡ଼ ପ୍ରମୁଖ ସମସ୍ୟା ହେଲା ରାସ୍ତା। ରାସ୍ତା ସମସ୍ୟା ସହିତ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗିକି ରହିଛି, ଯଦି ମୁଖ୍ୟ ସମସ୍ୟାକୁ ସମାଧାନ କରିଦିଆଯାଏ ହୁଏତ ବାକି ଯେଉଁ ସମସ୍ୟା ଗୁଡ଼ିକ ତା ସହିତ ଜଡ଼ିତ ହୋଇକି ହୋଇଛି ଲାଗିକି ରହିଛି ତାହା ସୁଧାର ହୋଇଯିବ। ବିଧାୟକ ଆସନ୍ତି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ସମାଧାନର ବାଟ ସମାଧାନର ସୂତ୍ର କିଛି ବି ନାହିଁ।